Okay. Good afternoon. Mau kondisi apa? Oke. Okay. So, kita mau cari get. Now, starting. So, starting lah, kita mau punya apa tuh? Wo, barter dulu get. थ्रेड उड़ा जो 60 डिग्री होती,
ତାକୁ ମଧ୍ୟ ମାପ କରିପାରିବ ଏକ୍ସଟର୍ନାଲ କି ଇଣ୍ଟର୍ନାଲ ଏଥିରେ ତୁମେ କ'ଣ ମାପ କରିବ ଏକ୍ସଟର୍ନାଲ ନା ଇଣ୍ଟର୍ନାଲ ଆଉ ଏଥିରେ କ'ଣ ମାପ କରିପାରିବ ୱାନ୍ରେ କ'ଣ ମାପ କରିପାରିବ ଇଣ୍ଟର୍ନାଲ ହେଲା ଆଉ ଏଥିରେ ଏଥିରେ ଏକ୍ସଟର୍ନାଲ ଥ୍ରେଡ୍ ହେଲା ଆଉ ଯେକୌଣସି ଜବ୍ର ଜବ୍ର ଯଦି ସେଣ୍ଟରଟା ଯଦି ଆମର 60 ଡିଗ୍ରୀ ଅଛି କୌଣସି ଲେଫ୍ଟ ଜବ୍ରେ ହେଲା ସେ 60 ଡିଗ୍ରୀଟାକୁ ବି ତୁମେ ଏଥିରେ ମାପ କରିପାରିବ ଓକେ ଡେଫିନେସନ୍ ତାହେଲେ କ'ଣ ହବ ଟୁ ଜେଡ୍ କ'ଣ କେତେ ଡିଗ୍ରୀ ଇନକ୍ଲୁଡିଂ 60 ଡିଗ୍ରୀ ଓକେ ଟୁ ଜେଡ୍ ଆଉ ଏଗୁଡ଼ା ଯେହେତୁ ମିଡିଲ୍ରେ ରହୁଛି ହେଲା ମିଡିଲ୍ରେ ଏଟା ରହୁଛି ମିଡିଲ୍ରେ ଯେହେତୁ ରହୁଛି ତମେ ସେଣ୍ଟରଟା ବି ମାପ କରିପାରିବ ସେଥିପାଇଁ ତାକୁ କୁହନ୍ତି ସେଣ୍ଟର ସେଣ୍ଟର ହେଲା ମନେ ଦେଲା ତ ତାହେଲେ କ'ଣ କରିବ ସେଣ୍ଟର ପିଆର ଡେଫିନେସନରେ ଟୁ ଜେ ଦ 60 ଡିଗ୍ରୀ ମୁଖ୍ୟତଃ ହେଲା ମେ ବି ଏକ୍ସଟର୍ନାଲ ଅର୍ ଇଣ୍ଟର୍ନାଲ ओके सिक्सटी डिग्री सेंटर दे दियो होला सिक्सटी डिग्री सेंटर मे बी दैट एक्सटर्नल और इंटरनल ओके ଗୋଟେ ଜିନିଷଟା 60 ଡିଗ୍ରୀ ଅଛି ମାନେ ସେଟା 60 ଡିଗ୍ରୀ ମାପ କରିପାରିବ ସେଣ୍ଟର ଯେହେତୁ ଅଛି ସେଣ୍ଟରଟା ମାପ କରିବା ପାଇଁ ବି ତୁମେ ତାକୁ ୟୁଜ୍ କରିପାରିବ ଯଦି ସେଣ୍ଟରଟା ତୁମର 60 ଡିଗ୍ରୀ ଅଛି ଓକେ ଏଟା କ'ଣ କ'ଣ ତୁମେ ମାପ କରିପାରିବ ସେଣ୍ଟର ହେଲା କ'ଣ କ'ଣ ମାପ କରିପାରିବ ସେଣ୍ଟର ଆଉ ଥ୍ରେଡ୍ର ଆଙ୍ଗେଲ ଥ୍ରେଡ୍ର ଆଙ୍ଗେଲ ଓକେ ଠିକ୍ ଅଛି କ'ଣ କ'ଣ ମାପ କରିପାରିବ ସେଣ୍ଟର ଆଉ ଥ୍ରେଡ୍ର ଆଙ୍ଗେଲକୁ ମାପ କରିପାରିବ ଖାଲି ଲେଖିଲେ ହେଲା ସେଣ୍ଟର ତୁମେ ଯେତେବେଳେ ଲେଖିବ ଫୁଲ୍ ଲେଖିବ ହେଲା ଟୁ ଚେକ୍ ଦ ସେଣ୍ଟର ବ୍ରାକେଟ୍ରେ ଟୁ ଚେକ୍ ଲେଖିଦିଅ ଟୁ ଚେକ୍ ଦ ସେଣ୍ଟର ଆକୁ ଏଇଟା ପୁରା ଲେଖା ଟୁ ଚେକ୍ ଦ ସେଣ୍ଟର ଥ୍ରେଡ୍ ଆଙ୍ଗେଲ ଓକେ ଥ୍ରେଡ୍ ତୁମର ଗୋଟେ ଚାପ୍ଟର ଥ୍ରେଡ୍ ବି ରହିଯାଇଛି ହେଲା ମନେ ପକେଇବ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଠି ବି ଗୋଟେ କ୍ୱେଶ୍ଚେନ୍ ସବୁବେଳେ ଆସେ ଯେକୌଣସି ଇଏ କରିଦେବ ଗୋଟେ କ୍ୱେଶ୍ଚେନ୍ ଆସିବ ସେଠୁ ଥ୍ରେଡ୍